वेलकम टू ई स्कूल। आज आम साइंस रो हृत्पिंड मनीषर हृत्पिंड विषय पढ़ा आशा करे ये वीडियो रे आपन को बहुत भल लगे तेणु जान चलतु स्टार्ट करिया। तले एठी मोटे चित्र कर हृत्पिंड रहा बहुत सहज चित्र आपण प्रैक्टिस करले करि परिबे किपरि करिबे ना पानपत्र जमी आमर हुए पानपत्र भाई आग गोल करदे ऊपर ये गोटे धमनी जोटा आमर अच्छी सीटा गोटे नहीं जी एपटू ऊपर को तीनो बाहर एक दुई तीन तीनो सीरा बाहर आईट्रे एपट को गोटे एपट गोटे यहाँ बाहर आउ एपटे दीटा आ मझीरे एटी कौन अच्छी ना आम सब तीन आम कपाटिका सब अच्छी मान कपाटिका मान जो मैंने कबाट भाया कम करती एपटे दी तीन टा अच्छी एपटे दीटा अच्छी आझीरे ये सब अर्ध चंद्राकृति कपाटिका अच्छे ये दीटा एटी मध्य दीटा। तेल आमर ये मनुष्य हृत्पिंड अच्छी हृत्पिंड कौन ना मुझे ना दे दूची तापर बुझाक सहज हम तेल यो ऊपर यहाँ जो गोटे ऊपर जाटा कहती ऊर्धम आशीरा कहती ऊर्ध महाशीरा आ गए तल को जा कहती कौन ना निम्न महाशीरा तेल फास्ट गला गोटे ऊर्ध महाशीरा ऊर्ध मैंने जो ऊपर को अच्छे ऊर्ध महाशीरा जोटा तल को अच्छे निम्न महाशीरा तापर यहीटा जो आसला यहाँ कौन कहते कौन ना कहती महाधमनी महाधमनी तापर ताले एक दुई तीनो काम सरला तापर एटा जो रहिला एटा कहती देखु एटा जो जाटा कहते धमनी बा फुसफुस धमनी यहाँ कौन कर आमर जोटा डाहाण पट माने मु पेन धरची डाहाण हाथ में आमर जोटा डाहाण पट ये जो खातार से बाम पट ता मैंने यहाँ हम कौन ना बाम पट बा बाम फुसफुस धमनी तेल यहाँ हम दक्षिण फुसफुस धमनी ता मैंने ये जो धमनीटी जाटा बाम पट फुसफुस सहित संजोग होपटा दक्षिण पट फुसफुस सहित संजोग होपे गोटे जोड़े तीन टा सीरा पड़ेगा सीरा धमनी पड़ेगा तापर एटा जो रहिला एटा कहती फुसफुस सिरा बाजा को भेन बोली कहती लंग्स भेन तापर ये गला आमर हूँ का विषय ना सब जिते धमनी आउ सिरा आमर कनेक्शन हो संजोग होटा गला तापर आम जो फुसफुस रहिला से मुख्यतः चारि भागरे विभक्त हैना ताल चारि भागरे माने चारोटा कोठरी अछि गोटे कोठरी एटा एक नंबर कोठरी दुई नंबर कोठरी एटा तीन नंबर कोठरी एटा होछि चार नंबर कोठरी टोटल चारोटी कोठरी अछि ताले ए पट मु कहली आमर डाहाण पट जोटा सेटा जो आम खाता रे चित्र करछि तार बा पट ताले एटा हबो बाम नीलय तेल एपट जदि बाम नील एपटा कौन हम ना दक्षिण नील दक्षिण नीलय माँ जहाँ को इंग्लीश कहले कहते राइट भेन्ट्रिकल यहाँ कहते लेफ्ट भेन्ट्रिकल से यहाँ जो रहा यहाँ हम बाम बाम पट बाम अलिंद
ଏଇଟା ହେବ ଦକ୍ଷିଣ ଅଳିନ୍ଦ। ଦକ୍ଷିଣ ଅଳିନ୍ଦ ତାହେଲେ ଗଲା। ତାପରେ ରହିଲା କପାଟିକା। ତାହେଲେ ଏପଟେ ମାନେ ଦକ୍ଷିଣ ପଟେ କେତୋଟି କପାଟିକା ଅଛି ନା? ଅଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ମାନେ ତିନି ପାଖୁଡ଼ା ମାନେ ଯେଉଁ କପାଟିକା ଅଛି ସେଇଟା କେତେ ପାଖୁଡ଼ା ନା? ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତାହେଲେ ଏପଟେ ଯେଟା ରହିଲା ଏଇଟା ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। କପାଟିକା ମାନେ ଯିଏ କବାଟ ଭଳିଆ କାମ କରେ। କବାଟର କାମ କ'ଣ ନା? ଗୋଟାଏ ପଟର ଜିନିଷ ଆଉ ପଟକୁ ଯିବ, ଆର ପଟକୁ ଯିବ, ତେଣୁ ଖୋଲିବା ପାଇଁ ଆମକୁ ଯିବା ପାଇଁ ଆମକୁ ସେଇଟା ଖୋଲିଲେ ଆମେ ଯିବା। ତେଣୁକରି ଏଇ ଯେଉଁ କପାଟିକା ରହିଲା ବା ଯେଉଁଟା କବାଟ ଭଳିଆ କାମ କରେ, ସେ କ'ଣ କରେ ନା, ରକ୍ତ ଯଦି ଆସିବ ସେ ରକ୍ତ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନୀଳ ଗଲାକୁ ସେ ଖୋଲିଯିବ। କିନ୍ତୁ ଦକ୍ଷିଣ ନୀଳରୁ ଦକ୍ଷିଣ ଅଳିନ୍ଦ ଗଲାକୁ ଆଉ ଯାଇପାରିବ ନାହିଁ। ତେଣୁ ଏଇଟା ଏପଟେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଏପଟେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତାପରେ ଏଠି ଗୋଟେ ଅଛି ଯେଉଁଟା ରହିଲା, ଏଇଟା କହନ୍ତି ଅଧ ଚନ୍ଦ୍ରାକୃତି କପାଟିକା। ଅଧ ଚନ୍ଦ୍ରାକୃତି କପାଟିକା। ତାପରେ ଆଉ ଗୋଟେ ରହିଲା, ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଲା ଏଇଟା କହନ୍ତି, ଏଇଟା ହେଉଛି କାରଣ ବାମ ନିଳୟ ବା ବାମ ନିଳୟ ଦକ୍ଷିଣ ନିଳୟ ବା ଫୁସ୍ଫୁସ୍କୁ ଦୁଇ ଭାଗରେ ବିଭକ୍ତ କରିଛି, ତାକୁ କହନ୍ତି ବ୍ୟବଧାରକ ପଟ। ବ୍ୟବଧାରକ ପଟ ତାହେଲେ ଟୋଟାଲ୍ ହେଉଛି ଆମର ଯେଉଁ ଫୁସ୍ଫୁସ୍ ଏତିକି କି ନେଇଛି। ତେଣୁ ତିନି ପାଖୁଡ଼ା ବିଶିଷ୍ଟ ଯେଉଁ କପାଟିକା ରହିଲା ତାକୁ ଟ୍ରାଇ କସ୍ପିଡ଼ ଭାଲ୍ଭ କହନ୍ତି, କିମ୍ବା ବାଇକ୍ ଅସ୍ପିଡ଼ ଭାଲ୍ଭ ମଧ୍ୟ, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବାଇକ୍ ଅସ୍ପିଡ଼ ଭାଲ୍ଭ ମଧ୍ୟ କହନ୍ତି। ତାହେଲେ ଏଇଟା ଆମର ଟୋଟାଲ୍ ହେଲା ଗୋଟେ କାହାର ନା, ହୃତ୍ପିଣ୍ଡର ଚିତ୍ର। ତାପରେ ବର୍ତ୍ତମାନ ଆମେ ବୁଝିବା, ତାହେଲେ ଆକ୍ଚୁଆଲି ଯେଉଁ ପାଠଟା ଆମର ରହିଲା ଆମେ ବର୍ତ୍ତମାନ ପାଠଟା ବୁଝିବା, ମେନ୍ ପାଠଟା ହେଉଛି କ'ଣ। ତାହେଲେ ପ୍ରଥମେ ହେଉଛି ଆମ ହୃତ୍ପିଣ୍ଡର ଅବସ୍ଥିତି, ମାନେ ଆମ ଯେଉଁ ହୃତ୍ପିଣ୍ଡ ରହିଲା ସେ କେଉଁଠି ଅଛି ନା, ଆମ ହୃତ୍ପିଣ୍ଡ ହେଉଛି କ'ଣ ନା, ଆମ ଯେଉଁ ଛାତି ବା ଯାହାକୁ ଆମେ ଓଡ଼ିଆ ଭାଷାରେ କହୁଛେ ବକ୍ଷ କହୁଛେ, ସେ ଛାତିର ମଝିରେ ପୁରା ଅଛି। ତାମାନେ ଆମ ଯେଉଁ ବକ୍ଷ ରହିଲା ସେଇ ବକ୍ଷ ଗହ୍ଵରର ପୁରା ମଝିରେ, ମାନେ ମଧ୍ୟସ୍ଥଳରେ ହେଲା। ଆଉ କ'ଣ ନା, ମୁଁ କହିଛି ଏପଟେ ଗୋଟେ ଫୁସ୍ଫୁସ୍ ଅଛି, ଏପଟେ ଗୋଟେ ମଧ୍ୟ ଫୁସ୍ଫୁସ୍ ଅଛି, ଯାହା ସହିତ ଧମନୀ କନେକ୍ସନ୍ ସଂଯୋଗ ହୋଇଛି। ତେଣୁକରି ଦୁଇ ଫୁସ୍ଫୁସ୍ ମଝିରେ, ଦୁଇ ଫୁସ୍ଫୁସ୍ ମଝିରେ। ଆଉ କ'ଣ ନା, ମଧ୍ୟ ଛଦାର ସାମାନ୍ୟ ଉପରକୁ, ମଧ୍ୟ ଛଦାର ଉପରେ ସାମାନ୍ୟ ବାମକୁ। ତା ମାନେ ଆମର ଯେଉଁ ହୃତ୍ପିଣ୍ଡ ଅଛି ସେ ଛାତିର କ'ଣ ହୁଏ ନା, ଟିକେ ବାମ ପଟେ ଅଛି, ସମସ୍ତଙ୍କର ବାମ ପଟେ ଅଛି ହେଲା। ତା'ପରେ ଏଇଟା ଗଲା ଅବସ୍ଥିତି। ତା'ପରେ ହେଉଛି ଆକାର। ଆକାର ମାନେ ଆମର ହୃତ୍ପିଣ୍ଡ କେତେ ଲମ୍ବ, କେତେ ଓସାର, କେତେ ଓଜନ ସେଇଟା ଅଛି। ତାହେଲେ ଆକାର କ'ଣ ନା, ଆମ ଯେଉଁ ହୃତ୍ପିଣ୍ଡ ରହିଲା ଆମ ହୃତ୍ପିଣ୍ଡର ଲମ୍ବ କେତେ ନା, ଲମ୍ବ ହେଉଛି ପାଖାପାଖି 15 ସେଣ୍ଟିମିଟର ବା 15 ସେଣ୍ଟିମିଟର। ତା'ର ଓସାର ଅଛି, ଓସାର ହେଉଛି କେତେ ନା, 10 ସେଣ୍ଟିମିଟର। ଆଉ ଓଜନ ଅଛି, ଓଜନ କେତେ ନା, ଓଜନ ହେଉଛି 150 ଗ୍ରାମ, ଆମର 130 ଗ୍ରାମରୁ 140 ଗ୍ରାମ ମଧ୍ୟରେ ହୋଇଥାଏ। ଏଇଟା 130 130, 130ରୁ 140 ଗ୍ରାମ ମଧ୍ୟରେ ହୋଇଥାଏ। ତା'ପରେ ଆଉ ଗୋଟେ ରହିଲା ରଙ୍ଗ। ତାହେଲେ ରଙ୍ଗ କିପରି ନା, ଆମର ଦେଖିବା କ'ଣ ଟିକେ ଲାଲ, ତାହେଲେ ଲାଲ ମାନେ ପୁରା ଲାଲ
ଏଇଟା ହେଉଛି କହନ୍ତି ମାଟିଆ ଲାଲ। ତାହେଲେ ଇଏ ଗଲା ଅବସ୍ଥିତି, ଆକାର, ଓଜନ, ରଙ୍ଗ। ତାପରେ ହେଉଛି ଆମେ ହୃତ୍ପିଣ୍ଡ ବୁଝିବା। ତାହେଲେ ଆମର ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ଅଛି, 1, 2, 3, 4, ଚାରୋଟି ପ୍ରକୋଷ୍ଠ ଅଛି। ତେଣୁ ଯେଉଁ ଉପରେ 2 ପ୍ରକୋଷ୍ଠ ରହିଲା ତାକୁ କ'ଣ କହନ୍ତି, ଅଳିନ୍ଦ। ଏଇଟା ଅଳିନ୍ଦ, ବା ଆକୁ ଇଂଲିଶରେ କହନ୍ତି ଏଟ୍ରିୟମ୍, କହନ୍ତି ଏଇଟାକୁ ମଧ୍ୟ କହନ୍ତି ଏଟ୍ରିୟମ୍। ଏଇଟା ହେଉଛି ଲେଫ୍ଟ ଏଟ୍ରିୟମ୍, ଏଇଟା ହେଉଛି ରାଇଟ୍ ଏଟ୍ରିୟମ୍। ତେଣୁ ଉପର ଯେଉଁ 2 ପ୍ରକୋଷ୍ଠ ରହିଲା ସେଇଟା କହନ୍ତି ଅଳିନ୍ଦ, ସେହି ହିସାବରେ ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ତଳ ଯେଉଁ 2ଟା ପ୍ରକୋଷ୍ଠ ରହିଲା ତାକୁ ନିଳୟ ବା ଭେଣ୍ଟ୍ରିକିଲ୍ ମଧ୍ୟ କହନ୍ତି। ତେଣୁକରି ଲେଫ୍ଟ ଭେଣ୍ଟ୍ରିକିଲ୍ ଆଉ ରାଇଟ୍ ଭେଣ୍ଟ୍ରିକିଲ୍। ଏହିପରି ଆମର ଯେଉଁ ହୃତ୍ପିଣ୍ଡ ରହିଲା ସେ ଟୋଟାଲ୍ ସମୁଦାୟ କେତେ ଭାଗରେ ବିଭକ୍ତ ହେଲା, ନା 4 ଭାଗରେ ବିଭକ୍ତ ହେଲା। ତାପରେ ବର୍ତ୍ତମାନ ଆମେ ପଢ଼ିବା ଏଇ ଯେଉଁ 4ଟି ଯେଉଁ ବିଭକ୍ତ ହେଲା ସେ ତା ଭିତରେ କିଏ କାହା ସହିତ ସଂଯୋଗ ହେଇଛି। ତାହେଲେ ଏଇଟାକୁ ମାନେ ଏଇ ଯେଉଁ ମୁଁ ଯେମିତି ବୁଝାଉଛି ସେମିତି ଚିତ୍ର କରିକି ଗୋଟାଏ ଥର ବୁଝିଦେବେ ଆପଣଙ୍କର ପୁରା କମ୍ପ୍ଲିଟ୍ ହେଇଯିବ ଏଇଟା। ତେଣୁକରି ଏଠି ଦେଖନ୍ତୁ, ଏଠି କ'ଣ ହେଇଛି ନା ଆମର ଦକ୍ଷିଣ ଅଳିନ୍ଦ ଏଇଟା ଅଛି, ଦକ୍ଷିଣ ଅଳିନ୍ଦ ସହିତ କିଏ ସଂଯୋଗ ହେଇଛି ଭଲକି ଲକ୍ଷ୍ୟ କରନ୍ତୁ, ନା ଦକ୍ଷିଣ ଅଳିନ୍ଦ ସହିତ ସଂଯୋଗ ହେଇଛି ଉର୍ଦ୍ଧ୍ୱ ମହାଶିରା, ଏପଟେ ନିମ୍ନ ମହାଶିରା। ତେଣୁକରି ଏଇ ଯେଉଁ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଏଇଥିରୁ ରକ୍ତ କ'ଣ ହୁଏ ନା ଏଇଟା କ'ଣ ରକ୍ତବାହିନୀ ନଳୀ, କେଉଁଟା ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା, ଏଥିରୁ ରକ୍ତ ହେଉଛି ଆସେ କେଉଁଠିକି ନା ଦକ୍ଷିଣ ଅଳିନ୍ଦକୁ ରକ୍ତ ଆସେ। ତେଣୁ ଦକ୍ଷିଣ ଅଳିନ୍ଦ ସହିତ ସଂଯୋଗ ହେଲା କିଏ, ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା। ତାପରେ ଦକ୍ଷିଣ ନୀଳୟ, ଦକ୍ଷିଣ ନୀଳୟ କିଏ ଏଇଟା ଅଛି, ଦେଖ ଦକ୍ଷିଣ ନୀଳୟ ସହିତ କିଏ ସଂଯୋଗ ହେଇଛି ନା ଦକ୍ଷିଣ ନୀଳୟ ଏଇଠି ଯାଇଛି, ଏଇଟା କେଉଁ ନଳୀ ସଂଯୋଗ ହେଇଛି ନା ଫୁସ୍ଫୁସ୍ ଧମନୀ, କାରଣ ଏଠି ଯେଉଁ ଅମ୍ଳଜାନ ବିହୀନ ରକ୍ତ ଆସିବ ବା ଆକୁ କହିଲେ ଦୂଷିତ ରକ୍ତ ଯେଉଁଟା ଆସିବ ସେଇଟା ଏଇ ଧମନୀ ଦେଇ ଫୁସ୍ଫୁସ୍କୁ ଯିବ। ତେଣୁକରି ଦକ୍ଷିଣ ନୀଳ ସହିତ କିଏ କନେକ୍ସନ୍ ହେଇଛି ବା ସଂଯୋଗ ହେଇଛି, ଫୁସ୍ଫୁସ୍ ଧମନୀ। ତାପରେ ରହିଲା ବାମ ଅଳିନ୍ଦ ଆଉ ବାମ ନୀଳ, ତାହେଲେ ବାମ ଅଳିନ୍ଦ ସହିତ କିଏ କନେକ୍ସନ୍ ହେଇଛି ବା ସଂଯୋଗ ହେଇଛି ନା ଫୁସ୍ଫୁସ୍ ଶିରା, ଏଠି ଫୁସ୍ଫୁସ୍ ଶିରା ଅଛି, ଫୁସ୍ଫୁସ୍ ଶିରା ସବୁ ରକ୍ତ ଆସିବ ବାମ ଅଳିନ୍ଦକୁ, ସେପରି ବାମ ନୀଳ ସହିତ କିଏ କନେକ୍ସନ୍ ହେଇଛି ନା ମହାଧମନୀ, କାରଣ ଏଇଠୁ ଏଇ ପାଇପ୍ଟା ଯାଇଛି ବା ଧମନୀ ଯାଇଛି, ତେଣୁ ଏଇଟା କହନ୍ତି ମହାଧମନୀ। ତାହେଲେ ବାମ ନୀଳ ସହିତ ମହାଧମନୀ, ଆଶା କରେ ବୁଝିପାରିବେ। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା, ଦକ୍ଷିଣ ନୀଳ ସହିତ ଫୁସ୍ଫୁସୀୟ ଧମନୀ, ବାମ ଅଳିନ୍ଦ ସହିତ ଫୁସ୍ଫୁସୀୟ ଶିରା, ବାମ ନୀଳ ସହିତ ମହାଧମନୀ ସଂଯୋଗ ହେଇଛି। ତାପରେ ଏ ଯେଉଁ ଅଳିନ୍ଦ ଆଉ ନୀଳ ଆ ଦ୍ୱାରରେ କ'ଣ ଅଛି ନା ପ୍ରକୋଷ୍ଠା ଅଛି, କ'ଣ ଅଛି ପ୍ରକୋଷ୍ଠା ଅଛି। ତାହେଲେ ଏଇ ଯେଉଁ ପ୍ରକୋଷ୍ଠା କ'ଣ ହୁଏ ନା 2 ପାଖୁଡ଼ା ବିଶିଷ୍ଟ ଏପଟେ କିମ୍ବା 3 ପାଖୁଡ଼ା ବିଶିଷ୍ଟ ପ୍ରକୋଷ୍ଠା ଅଛି। ତେଣୁ ଏଇ ଯେଉଁ ପ୍ରକୋଷ୍ଠଟା ଏଇଟା ହେଉଛି ପୁରା ପତଳା ପରଦା, ମାନେ ପରଦା ବା କବାଟ ଭଳିକା ହୋଇଥାଏ। ସିଏ କ'ଣ ନା ରକ୍ତ ଯଦି ଆସିଲା କବାଟ ଖୋଲିଯିବ, ରକ୍ତ ଯିବ ହେରି କିନ୍ତୁ ଆଉ ଫେରିପାରିବ ନାହିଁ। ସେହିପରି ଆମର ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ମଝିରେ 3 ପାଖୁଡ଼ା ବିଶିଷ୍ଟ କପାଟିକା ବା ଯାହାକୁ ଇଂଲିଶରେ ଟ୍ରାଇ କସ୍ପିଡ଼ ଭାଲ୍ଭ ମଧ୍ୟ କହନ୍ତି, ସେହିପରି ବାମ ଅଳିନ୍ଦ ବାମ ନୀଳକୁ 2 ପାଖୁଡ଼ା ବିଶିଷ୍ଟ କପାଟିକା କ'ଣ କରିଛି ନା ସଂଯୋଗ କରିଛି। ତେଣୁକରି ବାମ ଅଳିନ୍ଦ ବା ବାମ ନୀଳରେ ଅମ୍ଳଜାନ ଯୁକ୍ତ ଭଲ ରକ୍ତ ଆସେ ବା ଯାହାକୁ ଆମେ ବିଶୁଦ୍ଧ ରକ୍ତ ବୋଲି କହିଥାଉ ଏଠି, ତେଣୁ ଏପଟେ 2 ପାଖୁଡ଼ା ବିଶିଷ୍ଟ କପାଟିକା ଏପଟେ 3 ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ତାପରେ ନୀଳୟ ଯେଉଁ ରହିଲା ନୀଳୟ ଆଉ ରକ୍ତବାହିନୀ ମଧ୍ୟରେ, ମାନେ ରକ୍ତବାହିନୀ ମାନେ ଯିଏ ରକ୍ତକୁ ବହନ କରିବ, ତା ଭିତରେ ଅଧଚନ୍ଦ୍ରାକୃତି ଏଠି ଦେଇଛି, ଏଠି 2ଟା ଅଛି, ଏଠି 2ଟା ଅଛି, ଅଧଚନ୍ଦ୍ରାକୃତି କପାଟିକା ଅଛି। ତେଣୁ ରକ୍ତ ଗୋଟେ ଥର ଗଲେ ସେ କପାଟିକା ଅଧଚନ୍ଦ୍ରାକୃତି କପାଟିକା ଖୋଲିଯିବ,
ଆଉ ରକ୍ତ ଆସିପାରିବ ନାହିଁ। ତେଣୁ ରକ୍ତ ଯେତେବେଳେ ଆସିବ ତାହେଲେ ଏଇ ଯେଉଁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଲା, ଯେଉଁଟା ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ଭିତରେ ଅଛି, ଇଏ ଖୋଲିବ ସବୁବେଳେ ଦକ୍ଷିଣ ନୀଳ ଆଡ଼ିକି। ଏପଟେ ଯେଉଁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ବାମ ଅଳିନ୍ଦ ବାମ ନୀଳ ଭିତରେ, ଇଏ ଖୋଲିବ ବାମ ନୀଳ ଆଡ଼ିକି, ହେଲା। ତେଣୁ ରକ୍ତ କ'ଣ ହୁଏ, ଗୋଟାଏ ଦିଗରେ ପ୍ରବାହିତ ହୁଏ, ମାନେ ଏପଟେ ଯଦି ରକ୍ତ ଆସିଲା, ଆସିକି ଏମିତି ପ୍ରବାହିତ ହେଲା, ଆଉ ଫେରି ଆଉ ଓଲଟା ବାଟରେ ଯିବ ନାହିଁ। ସେହିପରି ଏପଟେ ଯଦି ରକ୍ତ ଆସିଲା, ସେମିତି ଗୋଟାଏ ପଥରେ ଆସିଲା, କବାଟ ଏଠି ଅଛି, କବାଟ ଖୋଲିଯିବ, ରକ୍ତ ଆସିଲା। ଏଠି ତିନି ପାଖୁଡ଼ା ବିଶିଷ୍ଟ କବାଟ ଅଛି ବା କପାଟିକା ଅଛି, ଖୋଲିଗଲା, ରକ୍ତ ଆସିଲା। ରକ୍ତ ଆସିଲା ପରେ ବାମ ଦକ୍ଷିଣ ନୀଳକୁ ଆସିଲା ପରେ, ହେଲା, ଦକ୍ଷିଣ ନୀଳ କ'ଣ ହେବ, ଦକ୍ଷିଣ ନୀଳଟା ସବୁଠାରୁ ଅଧିକ ଦକ୍ଷ, ଆଉ ହେଉଛି କ'ଣ, ଏହାର ଯେଉଁ ପାଚିର ଅଛି ଏଇଟା ଅଧିକ ମୋଟା, ସରି, ଆମର ଏଇ ଯେଉଁ ବାମ ନୀଳଟା ହେଉଛି ସବୁଠାରୁ ଅଧିକ ଦକ୍ଷ। ଦକ୍ଷ ମା କାହିଁକି ନା ଏଇ ଜାଗାରେ ଏଇଟା ହେଉଛି ବାମ ନୀଳଟା, ଏଇ ଯେଉଁ ବାମ ନୀଳ, ଏ ସବୁଠାରୁ ଅଧିକ ଦକ୍ଷ, ଦକ୍ଷ ମାନେ ଅଧିକ କାର୍ଯ୍ୟ କରେ, ଆଉ କ'ଣ ନା ମୋଟା ଟିକେ ହୋଇଥାଏ, ତା'ର ଯେଉଁ ପରଦା ରହିଲା, ଯେଉଁ ପ୍ରାଚୀର ରହିଲା ବା ଯେଉଁ ତିଆରି ହୋଇଛି ପ୍ରାଚୀର, ଟିକେ ମୋଟାରେ ତିଆରି, ମୋଟା ମାନେ ଟିକେ ମୋଟା ଚମଡ଼ା ପରଦାରେ ତିଆରି ହୋଇଥାଏ। କାହିଁକି ନା ଏଇଟା ଯେତେବେଳେ ସଙ୍କୋଚନ ହେବ, ଏଇଟା ସଙ୍କୋଚିତ ହେବ, ଏଇଠୁ ବିଶୁଦ୍ଧ ରକ୍ତ କ'ଣ ହେବ ନା ମହାଧମନୀ ଦେଇ ଶରୀରକୁ ଯିବ। ତେଣୁ ସେଇଥିପାଇଁ ଏଇ ଯେଉଁ ବାମ ନୀଳ ଅଧିକ ଦକ୍ଷ, ଆଉ କ'ଣ ହୋଇଥାଏ, ତା ଯେଉଁ ପ୍ରାଚୀର କ'ଣ ହୋଇଥାଏ, ମୋଟା ହୋଇଥାଏ। ତେଣୁ ଏଇଟା ଯେତେବେଳେ ସଙ୍କୋଚନ ହେବ, ରକ୍ତ ମହାଧମନୀ ଦେଇ କ'ଣ ହେବ ନା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ସେହିପରି ଏପଟେ ଦକ୍ଷିଣ ଅଳିନ୍ଦ ବା ଦକ୍ଷିଣ ନୀଳରେ ଏପଟେ ଯେତେବେଳେ ଅମ୍ଳଜାନ ବିହୀନ ରକ୍ତ ଆସିବ, ସିଏ ସଙ୍କୋଚିତ ହେଲେ ସେହି ରକ୍ତ କ'ଣ ଯିବ ନା ଫୁସ୍ଫୁସୀୟ ଧମନୀ ଦେଇ ଦୁଇ ଫୁସ୍ଫୁସ୍କୁ ରକ୍ତ ଯିବ, ସେଠୁ ବିଶୁଦ୍ଧ ହୋଇ ବା ପରିଷ୍କାର ହୋଇ ପୁଣି ଫୁସ୍ଫୁସୀୟ ଶିରା ଦେଇ ବାମ ନୀଳକୁ ଆସିବ। ତାହେଲେ ଏହିପରି ଆମର କ'ଣ ହୁଏ ନା ରକ୍ତ ସଞ୍ଚାଳନ ହୁଏ। ତାହେଲେ ଏଇ ଯେଉଁ ରକ୍ତ ସଞ୍ଚାଳନ ହେଲା, ତାହେଲେ ଏଇ ଯେଉଁ ରକ୍ତ ଆମର ସଞ୍ଚାଳନ ହେଲା, ମୁଁ ଆଉ ଟିକେ ଘୁଞ୍ଚଉଛି ଲେଖୁଛି ଲେଖିବା ପାଇଁ ନା, ଏଠି ଆମର ମଣିଷର ପ୍ରତି ମିନିଟ୍ରେ ମାନେ ଏକ ମିନିଟ୍ରେ କେତେ ଥର ଆମର ହୃତ୍ପିଣ୍ଡ ଧକ୍ ଧକ୍ ହୋଇଥାଏ ବା ସ୍ପନ୍ଦନ ହୋଇଥାଏ ନା 72 ଥର। ତାହେଲେ ଏଇଟା ଏଇଟା ହେଉଛି ଯେଉଁ 72 ଥର, ଏଇଟା ହେଉଛି ଆଭରେଜ୍ ନେଇଛି, କିନ୍ତୁ ମନେକର ଜଣେ ଖେଳିବ ଏକ୍ସରସାଇଜ୍ କରିବ ସେତେବେଳେ ଅଧିକ ସ୍ପିଡ଼ରେ ଧକ୍ ଧକ୍ ହେବ, କିନ୍ତୁ ନର୍ମାଲ ଗୋଟେ ସାଧାରଣ ଲୋକ ଯେତେବେଳେ ସ୍ଥିର ହୋଇ ବସିଛି, ତା'ର ମିନିଟିକି 72 ଥର ବା 72 ଥର ସ୍ପନ୍ଦନ ହୋଇଥାଏ। ତା'ପରେ ଦେଖନ୍ତୁ ଏଇ ଯେଉଁ ହୃତ୍ପିଣ୍ଡ ରହିଲା, ଏଇଟା କ'ଣ ଆମର ମଣିଷର ହୃତ୍ପିଣ୍ଡ ବା କୌଣସି ସ୍ତନ୍ୟ ପ୍ରାଣୀର ହୃତ୍ପିଣ୍ଡ, ତେଣୁ ଏଇ ଯେଉଁ ମଣିଷର ରକ୍ତ ସଞ୍ଚାଳନ ହୋଇଥାଏ, ଏଇଟା କୁହନ୍ତି ଦ୍ୱୈତ୍ୟ ରକ୍ତ ସଞ୍ଚାଳନ। ଆଚ୍ଛା, ପରୀକ୍ଷାରେ ପଡ଼ିବ ମନୁଷ୍ୟର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କାହିଁକି କୁହାଯାଏ, ଦ୍ୱୈତ ସଞ୍ଚାଳନ କାହିଁକି କୁହାଯାଏ, କାହିଁକି କୁହାଯାଏ ନା ଏଇ ଯେଉଁ ମଣିଷର ଯେଉଁ ବାମ ଦକ୍ଷିଣ ଅଳିନ୍ଦ ବା ଦକ୍ଷିଣ ନୀଳ ରହିଲା, ଏଠି ଆସିଲା କ'ଣ ଅମ୍ଳଜାନ ବିହୀନ ରକ୍ତ, ଏପଟେ ଯେଉଁ ବାମ ଅଳିନ୍ଦ ବା ବାମ ନୀଳ ହେଲା, ଏଠି ଆସିଲା କ'ଣ ଅମ୍ଳଜାନ ଯୁକ୍ତ ରକ୍ତ। ତେଣୁ ଏଇ ଯେଉଁ ହୃତ୍ପିଣ୍ଡକୁ ଦୁଇଥର ରକ୍ତ ଆସିଲା, ଗୋଟେ ଥର ଅମ୍ଳଜାନ ବିହୀନ ରକ୍ତ, ଗୋଟେ ଥର ଅମ୍ଳଜାନ ଯୁକ୍ତ ବା ଯେଉଁଟାକୁ ପରିଷ୍କାର ରକ୍ତ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ ରକ୍ତ ଆସିଲା, ଏ ଶରୀରକୁ ମନେକର କୌଣସି ଜାଗାରେ ପହଞ୍ଚିବା ପାଇଁ ଦୁଇଥର ହୃତ୍ପିଣ୍ଡ ଭିତରକୁ ଆସିଲା, ଗୋଟେ ଥର ଅପରିଷ୍କାର ବା ଦୂଷିତ ରକ୍ତ ଆସିଲା, ଗୋଟେ ଥର ପରିଷ୍କାର ରକ୍ତ ହୋଇକି ଆସିଲା। ତେଣୁ ଦୁଇଥର ଆସୁଥିବାରୁ ଏଇଟା କୁହନ୍ତି ଦ୍ୱୈତ୍ୟ ସଞ୍ଚାଳନ, ମଣିଷର ଯେଉଁ ରକ୍ତ ସଞ୍ଚାଳନ କୁହନ୍ତି କ'ଣ ଦ୍ୱୈତ୍ୟ ସଞ୍ଚାଳନ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ଟୋଟାଲ ଥିଲା, ମୁଁ ଆଶା କରିବି ଏଇଟା ଆପଣ ସମସ୍ତେ ବୁଝିପାରୁଥିବେ। ତେଣୁ ଯେମିତି ବୁଝେଇଲି, ଖାଲି ଚିତ୍ରକୁ ଦେଖିକି ମନେ ରଖିବେ,
ଆଉ ତାକୁ ଲେଖିବେ, ପ୍ରାକ୍ଟିସ୍ କରିଦେବେ, ଥରେ ଦୁଇ ଥର ପ୍ରାକ୍ଟିସ୍ କରିଦେଲେ ଚିତ୍ରଟା ମନେ ହେଇଯିବ, ଚିତ୍ରକୁ ଦେଖିକି ଲେଖା ଆରାମରେ ହେଇଯିବ। ତାହେଲେ ଦ୍ୱୈତ ସଞ୍ଚାଳନ କାହିଁକି କହନ୍ତି ବୁଝିପାରିଲ? ତାପରେ ଏଇଠି ଆସୁଛି ଦୁଇ ଜଣଙ୍କର, ଦୁଇ ଜଣଙ୍କର ଆସୁଛି, ଦୁଇ ଜଣ କିଏ କିଏ ନା, ଗୋଟେ ହେଉଛି ମାଛର ଆଉ ଗୋଟେ ହେଉଛି ବେଙ୍ଗର, ସେଇଟା ମନେ ଏକ୍ଜାମ୍ପଲରେ ପରୀକ୍ଷାରେ ପଡ଼େ। ତାହେଲେ ମାଛର ଯେଉଁ ହୃତ୍ପିଣ୍ଡ ରହିଲା ସେଇଟା ହେଉଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଦୁଇ ପ୍ରକୋଷ୍ଠ ବିଶିଷ୍ଟ, କିନ୍ତୁ ବେଙ୍ଗରେ ଯେଉଁ ରହିଲା ସେଇଟା ହେଉଛି ତିନି ପ୍ରକୋଷ୍ଠ ବିଶିଷ୍ଟ, ତିନି ପ୍ରକୋଷ୍ଠ ବିଶିଷ୍ଟ। ତେଣୁ ମାଛର ଯେଉଁ ରହିଲା ଦୁଇ ପ୍ରକୋଷ୍ଠ, ତା ଦେହରେ ଗୋଟିଏ ଅଳିନ୍ଦ ଆଉ ଗୋଟେ କ'ଣ, ଗୋଟିଏ ନିଳୟ, କିନ୍ତୁ ବେଙ୍ଗର ଯେଉଁଟା ରହିଲା ତା ଦେହରେ ଦୁଇଟି ଅଳିନ୍ଦ ଆଉ କ'ଣ ନା ଏକଟି ନିଳୟ ଅଛି, ହେଲା। ତେଣୁ ମାଛର କ'ଣ ହୁଏ ନା, ମାଛର ଯେଉଁ ରକ୍ତ ସଞ୍ଚାଳନ ହୁଏ ତା'ର ଦୁଇ ଗୋଟିଏ ଅଳିନ୍ଦ ଗୋଟିଏ ନିଳୟ ଥିବାରୁ ତା'ର ଗାଲି ଦେଇ ଅମ୍ଳ ଯେଉଁ ଅମ୍ଳଜାନ ଯୁକ୍ତ ରକ୍ତ ଆସି ବାମ ଅଳିନ୍ଦ ସେ ଯେଉଁ ଅଳିନ୍ଦ ଆଉ ନିଳୟରେ ସେ ସଫା ହୋଇଥାଏ। କିନ୍ତୁ ବେଙ୍ଗର କ'ଣ ହୁଏ, ବେଙ୍ଗର ତିନି ପ୍ରକୋଷ୍ଠ ମାନେ ଏମିତି ଥାଏ, ତା'ର ଏଠି ଏକ ଦୁଇ ଏଠି ରହିଲା, ତେଣୁ ଏଠୁ ପରିଷ୍କାର ରକ୍ତ ଯିବ, ସରି ଦୂଷିତ ରକ୍ତ ପୁଣି ଏଠୁ ପରିଷ୍କାର ରକ୍ତ ଆସିବ, ସେ ପୁଣି ମିଶିଯିବ ଗୋଟାଏ ଜାଗାରେ, କିନ୍ତୁ ତା'ର ଦୁଇଟି ଅଳିନ୍ଦ ଗୋଟିଏ ନିଳୟ ଥାଏ। ଏଇଗୁଟା ମନେ ରଖିବ, ମାଛର ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ବେଙ୍ଗର ତିନି ପ୍ରକୋଷ୍ଠ ବିଶିଷ୍ଟ। ତେଣୁକରି ଇଏ ଯେଉଁ ଥିଲା ଆଜିର ଭିଡ଼ିଓ, ଏଇ ଭିଡ଼ିଓ ଟୋଟାଲ କାହା କଥା ହେଲା ନା ମନୁଷ୍ୟର ହୃତ୍ପିଣ୍ଡ ଉପରେ। ତେଣୁ ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓଟି ଯେମିତି ହେଲେ ଭଲ ଲାଗିବ, ଆଉ ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ। ଥ୍ୟାଙ୍କ ୟୁ।